ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ୟାରିସର ସ୍ନୋଫଲ୍ରେ ପଖାଳର ମଜା। ଆମେ ଚାଲୁ, ଏଇଟା ଏମିରେଟ୍ସରେ ବସିଛୁ, ଡୁଗୁ, ମୁଁ। ପ୍ୟାରିସ, ଆପଣଙ୍କୁ ପ୍ୟାରିସ ବୁଲେଇବୁ। ଏଇଟା ହେଉଛି ଆମର ଷ୍ଟୁଡ଼ିଓ ଆପାର୍ଟମେଣ୍ଟ। ଆମର ଆପାର୍ଟମେଣ୍ଟ ବାହାରେ ଏମିତି ସ୍ନୋଫଲ୍ ଖୁବ୍ ସାରା ହେଇଛି। ଡୁଗୁ ସ୍ନୋମ୍ୟାନ୍ ବନେଇକି ଖେଳୁଛି, ଦେଖନ୍ତୁ। ଏଇଟା ହେଉଛି ନତ୍ରେଦାମ, ଆମେ ବୁଲି ଯାଇଥିଲୁ। ଏଇଟା ହେଲା ପ୍ୟାରିସର ଫେମସ୍ ସିନ୍ ରିଭର। ଏଇଟା ହେଲା ଆର୍କ ଦେ ଟ୍ରିଅମ୍ଫ, ତାଙ୍କର ଯେଉଁ ମେନ୍ ଷ୍ଟ୍ରିଟ୍ ଅଛି, ସେଠି ଅଛି। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ଆଇଫିଲ୍ ଟାୱାର। ତ ଆଜି ଆମେ ପ୍ୟାରିସର ମଜା ଭୁବନେଶ୍ୱରରେ ମଧ୍ୟ ନେବା। ମସଲା ରେଡ଼ି କରିନେବା ଆଉ ଗୋଟେ ସ୍ପେଶାଲ ଡିଶ୍ ବନେଇବା ପଖାଳ ସହିତ ଖାଇବାକୁ। ଆପଣ କଦଳୀ ପତ୍ର ସେକା ଦେଖିକି ବୁଝିପାରୁଥିବେ ପଖାଳ ସହିତ ଏଇଟା କେଉଁ ଡିଶ୍ ବନେଇବାକୁ ଯାଉଛି। ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ, ଏଇଟା କ'ଣ ବନେଇବାକୁ ଯାଉଛି ମୁଁ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମସଲାଟା ମୁଁ କଦଳୀ ପତ୍ର ଉପରେ ନେଇଗଲି। ତାପରେ ମାଛ, ଏଇଟା ହେଉଛି ଇଲିଶି ମାଛ, ଆପଣ ଦେଖିପାରୁଥିବେ। ଇଲିଶି ମାଛ ଆଗେ ଲୁଣ ହଳଦୀ ଲଗା ହେଇକି ରଖା ହେଇଥିଲା। ତାପରେ ମାଛ ଉପରେ ମସଲା ଗୋଳେଇ ଦେଉଛି। ମସଲା ଗୋଳେଇ ସାରିଲା ପରେ ତାପରେ ଆମେ ଦେବା ଉପରେ କଟା ହେଇଥିବା ଆଳୁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଡିଶ୍। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଟ୍ରାଏ କଲେ ଆପଣ ଜଣେଇବେ ମୋତେ କେମିତି ଲାଗିଲା। ମୁଁ ଏଇଟା ବନିଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ତାପରେ ଦେଲି କଟା ପିଆଜ କିଛି, ଗୋଟେ ଦୁଇ କୋଳ ରସୁଣ ଆଉ କଟା କଞ୍ଚା ଲଙ୍କା। ତାପରେ ଦେଲି ମୁଁ ଲୁଣ, ହଳଦୀ ଓ କଞ୍ଚା ସୋରିଷ ତେଲ। ଏଇଟାକୁ ଦେଇ ସବୁକୁ ପୁରା ମିଶାଇ ନେବା ଭଲ ଭାବରେ। ଭଲ ଭାବରେ ମିଶାଇକି ପତ୍ରଟାକୁ ପତ୍ରପୋଡ଼ା ଯେମିତି କରନ୍ତି, ଫୋଲ୍ଡ କରିକି ବାନ୍ଧିକି ପତ୍ରପୋଡ଼ା କରିବା। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। I M sure, ଏ ଇଲିଶ ମାଛର ଏ ଟାଇପ୍ର ପତ୍ରପୋଡ଼ା ଆପଣ କରିନଥିବେ। ଆପଣ କରିକି ନିଶ୍ଚିନ୍ତ ଭାବରେ ଖାଇବେ। ଦେଖନ୍ତୁ, ପତ୍ରଟିକୁ ମୁଁ ଏମିତି ଇଏ ପୋଟଲିରେ ବାନ୍ଧି ନେଇଛି। ତାପରେ ଗୋଟେ ପ୍ୟାନ୍ରେ ମୁଁ ଦେଇଦେଲି। କିଏ ତାୱାରେ କରୁଛନ୍ତି, ମୁଁ ପ୍ୟାନ୍ରେ ଦେଇଦେଇଛି, ଏମିତି ଘୋଡ଼େଇ ଦେଲି। ତାପରେ ବଢ଼ି ଚୁରା ପାଇଁ ମୁଁ ବଢ଼ି ଭାଜି ନେଉଛି। କିଛି ଲାଲ କରି ବଢ଼ି ଭାଜି ବାହାର କରିନେଲି। ତାପରେ ଶାଗ ଭାଜିବା ପାଇଁ ସେଇ କଢ଼ାରେ ଦବା ପଞ୍ଚ ଫୁଟଣ, ଲଙ୍କା। ତାପରେ ମୁଁ ଶାଗ ଆଉ ବାଇଗଣ ଅଳ୍ପ ଟିକେ, କୋଶଳା ଶାଗ, ବାଇଗଣ ଏକା ସାଙ୍ଗରେ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଟିକେ ଗୋଳେଇ ନେବା ଭଲସେ। ଗୋଳେଇକି ଫାଷ୍ଟ ଲୁଣ ଦେବାନି, ଯେହେତୁ କି ପାଣି ବାହାରିବ ଲୁଣ ଦେଇଦେଲେ ବହୁତ। ସେଥିପାଇଁ ଆଗ ଫାଷ୍ଟ ଟିକେ ଭାଜି ନେବା। ଭାଜିକି ତାପରେ ଲୁଣ ଦେବା। କୋଶଳା ଶାଗ ଏଇଟାକୁ ଦେଖି ନେବା। ପତ୍ର ପୋଡ଼ାଟାକୁ ମଧ୍ୟ ସାଙ୍ଗେ ସାଙ୍ଗରେ ଚେକ୍ କରିନେବା କ'ଣ କେମିତି ହେଇଛି। ଏଇଟାକୁ ମୁଁ ଓଲଟେଇ ଦେଉଛି। ଏଇଟାକୁ ପୁରା ସିମ୍ରେ କରିବେ ଆପଣ। ଏବେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି ଶାଗରେ। ଲୁଣ ଦେଇକି ଟିକେ ଗୋଳେଇ ନେଉଛି। ଗୋଳେଇ ନେଇକି ଆଉ 2 ମିନିଟ୍ ଏମିତି ତାକୁ ଟିକେ ଛାଡ଼ିଦେବା କୁକ୍ ହେବା ପାଇଁ। ତାପରେ ମୁଁ ଦେଲି କ୍ରଶ୍ ହେଇଥିବା ରସୁଣ, କୁଟା ରସୁଣ। ରସୁଣ ଦେଇକି ଏବେ ତାକୁ ଗୋଳେଇକି 2 ମିନିଟ୍ ଛାଡ଼ିଦେବା। ତାପରେ ଶାଗଟା ରେଡ଼ି ହେଇଯିବ ଆମର। ଆଉ ମୁଁ ତ ଏଟାକୁ ଅଲଗା କରିକି ଛୁଙ୍କ ଦେଉନି। ଏବେ ବଡ଼ି ଚୁରା କରିନେବା। ବଡ଼ି ଚୁରାରେ ମୁଁ ଦେଉଛି ବଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ଗୋଟେ କୋଳ। ଏତିକି ଦେଇକି ବଡ଼ିଟାକୁ ମୁଁ କୁଟି ନେଉଛି। ଆଉ ଏଠି ତ ଆଉ ଶିଳ ନାହିଁ ଶିଳରେ ଚୁରିବା ପାଇଁ, ଏମିତି ଛେଚି ନେଉଛି। ତାପରେ ଦେଖନ୍ତୁ, ଲୁଣ ପକାଇକି ଗୋଳେଇ ନେଉଛି ମୁଁ। ଗୋଳେଇ ନେଇକି ଲୁଣ ଚେକ୍ କରିଛି। ଆଉ ବଡ଼ି ହାତରେ ଲାଗିଛି, ତାକୁ ଧୋଇବା ପୂର୍ବରୁ ଟିକେ ଚାଟିଦେବା ଆଉ ଦେଖିବା ଟେଷ୍ଟଟା କେମିତି ହେଇଛି। ରାଗ, ଲଙ୍କା, ଲୁଣ ବଢ଼ିଆ ହେଇଛି ଟେଷ୍ଟଟା, ଜାଣିପାରୁଥିବେ ମୋର ଫେସ୍ର ରିଆକ୍ସନ୍ରୁ। ଏବେ ପତ୍ର ପୋଡ଼ାଟା ରେଡ଼ି ହେଇଯାଇଛି। ପତ୍ର ପୋଡ଼ାଟାକୁ ଖୋଲିବା, ଦେଖିବା ଆଳୁ ସିଝିଛି ନା ନାହିଁ, ମାଛଟା ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ପତ୍ର ପୋଡ଼ାଟାକୁ ଖୋଲିକି ବାହାର କରୁଛି। ପତ୍ର ପୋଡ଼ାଟା ରେଡ଼ି ହେଇଯାଇଛି। ଏଟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରୁ କାଢ଼ି ନେଇକି ତାପରେ ବସିବା, ପଖାଳ କଂସାଟେ ନେଇକି ବସିବା ଦହି ସାଙ୍ଗରେ, ବାସ୍ ମଜା ଆସିଯିବ। ଆଉ କ'ଣ, ମୁଁ ଏବେ କାକୁଡ଼ି, ପିଆଜ ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ପଖାଳ ପଖାଳ ସାଙ୍ଗରେ ଦହି ଦେଇଛି। ଦହି ନଦେଲେ ମୁଁ ଟିକେ ଲେମ୍ବୁ ଖାଏ, ଆଜି ଦହି ଦେଇକି ଖାଉଛି। ଦେଖନ୍ତୁ, ମାଛଟା ଭଲ କି ପୁରା ସିଝି ଯାଇଛି, ଭଲ କି ହେଇଯାଇଛି। ଏବେ ପଖାଳର ମଜା ମୁଁ ନେଉଛି। ଆପଣମାନେ ମଧ୍ୟ ବନେଇକି ପଖାଳର ମାମା, ମଜା क्या खा रहे ନିଅନ୍ତୁ हो? ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ है। ସମସ୍ତଙ୍କ ସହିତ ବେଶୀଠୁ ବେଶୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। Thank you so much for watching this video. Have a nice day. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।